ଏଇଟା କ'ଣ ହୁଏ ସମସ୍ତେ ଜାଣିଥିବେ। ଆଉ ୟା ବିଷୟରେ ଗୋଟେ ଭିଡ଼ିଓ କରୁଛି। ଆମ ଭାରତରେ ବେଶୀ ହିନ୍ଦୁମାନେ ଏଇକୁ ବ୍ୟବହାର କରୁଛନ୍ତି, କାରଣ ସେମାନେ ତ ବୁଢ଼ୀ ହେଇକି 30-35ର ବାହା ହେବେ, ସେଥିପାଇଁ ଏଗୁଡ଼ା ବେଶୀ ସେମାନେ ବ୍ୟବହାର କରନ୍ତି। ଆଉ ଯୌବନ କଂସେଇ ସେମାନେ କିଛି ଏଗୁଡ଼ା ବ୍ୟବହାର କରନ୍ତିନି। କହିବାର କଥା କି ହିନ୍ଦୁମାନେ ଆଜି ବି ସଚେତନ ହେଉନାହାନ୍ତି। ହିନ୍ଦୁ ଝିଅମାନେ 30-35ରେ ଠିକ୍ ସମୟରେ ବିବାହ ନ କରିକି ଡେରିର ବିବାହ କରୁଛନ୍ତି। ଗୋଟେ ଦୁଇଟା ଛୁଆ ହେଉଛି କି ନାହିଁ। ହିନ୍ଦୁ ଧର୍ମ, ହିନ୍ଦୁ ବଂଶ କେତେ ଭାରତର କମିଯାଉଛି। ଆଜି ଦେଖ ସେମାନେ ଯୌବନ କଂସେଇଙ୍କର ବଂଶ କେମିତି ବୃଦ୍ଧି ହେଉଛି। ସେମାନେ ଆଗାମୀ ଦିନ ଆମକୁ ବିନାଶ କରିବା ପାଇଁ ଲାଗି ପଡ଼ିଲେଣି। ସେଥିପାଇଁ କହିବା କଥା ହିନ୍ଦୁମାନେ ଠିକ୍ ହିନ୍ଦୁ ଝିଅ 18-20-24 ଭିତରେ ବିବାହ କରନ୍ତୁ। ହିନ୍ଦୁ ପୁଅମାନେ ସେରକମ 25-30-22 ଭିତରେ ବିବାହ କରି ନିହାତି ହିନ୍ଦୁମାନେ 7ଟା-5ଟା ପିଲା ଜନ୍ମ କରନ୍ତୁ। ହିନ୍ଦୁ ବଂଶ ରକ୍ଷା ହେବ। ଆଉ କହୁଛନ୍ତି ଆମେ ପୋଷି ପାରିବୁନି। ଆରେ ପୋଷି ପାରିବନି କ'ଣ ହେଇଛି କି? ଖାଲି ଆମେ ଚାକିରି କରିବା, ଚାକିରି ପାଇଁ କାହିଁକି ଦୌଡ଼ିବା? ଆମେ ଆମ ପିଲାଙ୍କୁ ସେଇ ଅଷ୍ଟମ ମେଟ୍ରିକ୍ ପାସ୍ କରିଗଲା ଭିତରୁ ସବୁ ହିସାବ ପତ୍ର ଇଂଲିଶ ପଢ଼ି ଜାଣିଲା, ତାକୁ କୌଣସି କର୍ମକ୍ଷେତ୍ର କି ଚାକିରି ଛାଡ଼। 5ଟା-7ଟା ପିଲା ଯାହାର ଅଧିକା ପାଠ ହେଉଥିବ ଗୋଟେ ଦୁଇଟା ପିଲାଙ୍କୁ ଭଲସେ ପଢ଼ାଇବ। ଆଉ ଯେଉଁ ପିଲା ମଝିଆ ପଢ଼ୁଥିବ ସେମାନଙ୍କୁ ବେପାର, ବିଜନେସ୍, କୌଣସି କର୍ମକ୍ଷେତ୍ର, ନହେଲେ ମୋବାଇଲ୍ ରିପେୟାରିଂ, କୌଣସି ଧନ୍ଦାମୂଳକ କାର୍ଯ୍ୟକ୍ଷେତ୍ର, ନହେଲେ ମୋଟର ସାଇକେଲ ଗ୍ୟାରେଜ୍, ଏସବୁ କଲେ ବହୁତ ପଇସା ଇନକମ୍ କରିବ। ଦେଖ ପଠାଣ ଷ୍ଟାଣ୍ଡ ପିଲା ପାଠ ପଢ଼ିକି କେବେ ଚାକିରି କରୁଛନ୍ତି? କୁଶ୍ଚିତ ଅଳ୍ପ। ସେମାନେ ବେପାର, ବିଜନେସ୍, ସେମାନଙ୍କ ପିଲା 10 ବର୍ଷରୁ ହିସାବ ପତ୍ର 5ମ 8ମ ପଢ଼ିକି ହିସାବ ପତ୍ର ଜାଣିଗଲା କତୁରୁ ସେମାନେ ବେପାର, ବିଜନେସ୍ କରୁଛନ୍ତି। 20-25 ବର୍ଷ ସେମାନେ 50 ଲକ୍ଷ ଟଙ୍କା ଦେଇ ସାରିଲେଣି। ବେପାର ବାଣିଜ୍ୟ କରି ସେମାନେ ଠିକ୍ କମ୍ ବୟସରୁ ବାହା ହେଇକି ଠିକ୍ ସମୟରେ ବାହା ହେବେ। ହିନ୍ଦୁଙ୍କ ଠାରୁ କମ୍ ବୟସରେ ହିନ୍ଦୁ ପୁଅ ଯେଉଁଠି 30-35 ବୟସ, ସିଏ ସେଇଠୁ 20-25ର ବିବାହ କରୁଛି। ସେଇ ରକମ ପଠାଣ ଝିଅ ସେରକମ 16-18 ବର୍ଷରୁ ବାହା ହେଇକି ସେମାନେ ପିଲା ଛୁଆ ଜନ୍ମ କରି ବେପାର ବାଣିଜ୍ୟ କରି ଭାରତକୁ କ୍ୟାପଚର୍ କରିବା ପାଇଁ ରହୁଛନ୍ତି। ହିନ୍ଦୁମାନେ ଖାଲି କହୁଛନ୍ତି ଆମେ ବେଶୀ ପରିବାର କଲେ ବଢ଼େ ନା, ଆମେ ପୋଷି ପାରିବା। ଆଉ ପୋଷି ପାରିବନି ଯେତେବେଳେ ଗୋଟେ ଦୁଇଟା ଛୁଆ କରିବା। କାଲି ଯେତେବେଳେ ତୁମକୁ ହାଣି କାଟି ଖାଇକି ତୁମ ଧନ ସମ୍ପତ୍ତି ଖାଇ, ସେତେବେଳେ ତୁମ ମଜାରେ ବୁଝିବ। ଆମ ବାପକୁ ସେରକମ 8ଟା-10ଟା ପିଲା ଜନ୍ମ କରିଥିଲେ। ଜନ୍ମ କରିବ, ତାଙ୍କ କର୍ମ ନେଇକି ସେମାନେ ରୋଜଗାର କରିବେ, ଇଏ କରିବେ। ସେମାନଙ୍କୁ ଶିକ୍ଷିତ ମେଟ୍ରିକ୍ 8ମ ପର୍ଯ୍ୟନ୍ତ ସରକାର ତ ଏଇକ୍ଷଣି ସବୁ ସୁବିଧା ଦେଉଛି। ରାସନ ଚାଉଳ, ଭଲ ମନ୍ଦ। ଆମେ ବାପା ମାଆ ଛୁଆ 15 କିଲୋ 3ଟା, ଆମେ କହିବା ଛୋଟ ପରିବାର ଗୋଟେ ଦୁଇଟା ପିଲା ଜନ୍ମ କରିବା। ଆମ ରାସନ କାର୍ଡ଼ ବାପା ମାଆ ଛୁଆ ଆମେ 2-3ଟା 15 କିଲୋ ଚାଉଳ ପାଉଛନ୍ତି ବାପା ମାଆ ଛୁଆ ଗୋଟେ ଛୁଆ। ଆଉ ଦେଖିଲା ବେଳକୁ ସେମାନେ 10-50 କିଲୋ ଚାଉଳ, 80 କିଲୋ ଲେଖା ଗୋଟେ ରାସନ କାର୍ଡ଼ ଉଠାଉଛନ୍ତି। ସେ କେତେ ସେମାନେ ଖାଇଯାଉଛନ୍ତି ଆମ ଦେଶରୁ। ଆମେ ତାଙ୍କ ପଇସା ଦେଉଛନ୍ତି। ଆଉ ସରକାର ତ ସବୁ ସୁବିଧା କରୁଛି। ଆଉ କାହିଁ ତୁମେ ପିଲା ଜନ୍ମ ନ କରିବ? ପିଲା ଜନ୍ମ କର, ବଂଶ ବୃଦ୍ଧି କର। ଆଜିକାଲି ବେମାର ହେଲା ବେଳକୁ ଦେଖିଲ ପିଲା ଛୁଆ ନଥିବେ, କେହି ଘରେ ପଡ଼ିକି ମରିବ। ଗୋଟେ ଦୁଇଟା ଛୁଆ ସେ କିଏ କୁଆଡ଼େ 5ଟା-7ଟା ପିଲା ଜନ୍ମ କରିବ। ଏ ପୁଅ ନ ନେଲା ଆଉ କେଉଁ ପୁଅ ନେବ?